34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବର୍ତ୍ତମାନ ଯେଉଁ ରହିଛି ଆନାଉନ୍ସ ହୋଇସାରିଛି ଏବଂ ବିଭିନ୍ନ ବର୍ଗରେ ଅଭିନେତା ଅଭିନେତ୍ରୀ ଠାରୁ ଆରମ୍ଭ କରି ସଙ୍ଗୀତ ନିର୍ଦ୍ଦେଶକ ବେଷ୍ଟ ଡାଇରେକ୍ଟର ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ସମସ୍ତଙ୍କୁ ବର୍ତ୍ତମାନ ସମ୍ମାନିତ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜାରି କରାଯାଇଛି ଏବଂ ଯେଉଁ ରହିଛି 34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ବେଷ୍ଟ ଆକ୍ଟର୍ସ ବା ଶ୍ରେଷ୍ଠ ଅଭିନେତା ଭାବରେ ବାବୁସାନ ମହାନ୍ତିଙ୍କୁ ଫିଲ୍ମ ଦମନ ପାଇଁ ମନୋନୀତ କରାଯାଇଛି। ଆମ ସହିତ ବାବୁସାନ ମହାନ୍ତି ନିଜେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସର୍ବପ୍ରଥମେ ବାବୁସାନ ଆପଣଙ୍କୁ କଂଗ୍ରାଚୁଲେସନ୍, ଫିଲ୍ମ ଦମନ ପାଇଁ ଆପଣଙ୍କୁ ଶ୍ରେଷ୍ଠ ଅଭିନେତା ହିସାବରେ ଆପଣଙ୍କୁ ବଛାଯାଇଛି, କ'ଣ କହିବେ? ସର୍ବପ୍ରଥମେ ଯେଉଁ ଯେଉଁମାନେ ବି ସମ୍ମାନିତ ହେଉଛନ୍ତି ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଇବି। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ସମ୍ମାନ ପାଇଁ। ସବୁ ଜୁରିଜ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଆମ ନିର୍ଦ୍ଦେଶକ ଆମ ପ୍ରଯୋଜକ ଦୀପ ଭାଇ, ଦେବୀ ଭାଇ, ବିଶାଲ ଭାଇ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋତେ ଯୋଗ୍ୟ ଭାବିଥିବା ପାଇଁ ଏଇ କ୍ୟାରେକ୍ଟର ପାଇଁ। ବହୁତ ଖୁସି ଲାଗୁଛି ଏବଂ ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି, ଏଇଟା ବହୁତ ବଡ଼ ଦାୟିତ୍ୱ ଗୋଟେ, ଆଉ ଆଶା କରୁଛି ଆଗକୁ କେମିତି ଏମିତି ଭଲ କ୍ୟାରେକ୍ଟର୍ସ ମିଳିବ ମୋତେ ପୋର୍ଟ୍ରେଟ୍ କରିବା ପାଇଁ। ବାବୁସାନ କହିବା, ଫିଲ୍ମ ଦମନ ଗୋଟେ ଟ୍ରେଣ୍ଡ ସେଟ୍ କଲା, ଗୋଟେ ବେଞ୍ଚମାର୍କ ସେଟ୍ କଲା ଓଡ଼ିଆ ଚଳଚ୍ଚିତ୍ରରେ, ଗୋଟେ ଲୋକ କହିଲେ ଗୋଟେ ରିଭଲ୍ୟୁସନ୍ କ୍ରିଏଟ୍ ହେଲା। ଏମିତି ଆଗକୁ କେଉଁ ଫିଲ୍ମ ଆସୁଛି ବାବୁସାନର ଯେଉଁଥିପାଇଁ ଆମେ ଚାହିଁବୁ ବାବୁସାନ ପୁଣି ଥରେ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କାର ଗ୍ରହଣ କରନ୍ତୁ ବୋଲି? ମୋ କାମ ଅଭିନେତା ହିସାବରେ ମନୋରଞ୍ଜନ କରିବା ଦର୍ଶକଙ୍କ ପାଇଁ ଏବଂ ସେଇ ପ୍ରୟାସ ସବୁବେଳେ ଜାରି ରହିବ। କେବେ ବି ପୁରସ୍କାରଟା ମୁଣ୍ଡରେ ରଖିକି ମୁଁ କାମ କରେ ନାହିଁ, ଇଟ୍ସ ଅ ପାର୍ଟ ଅଫ୍ ଆର୍ ଜର୍ଣ୍ଣି। ସବୁ କଳାକାରମାନଙ୍କର ଜୀବନର ପୁରସ୍କାରଟା ହେଉଛି ଗୋଟେ ସରପ୍ରାଇଜ୍ ଭଳିଆ ଥାଏ, ମିଳିଗଲେ ପୁରସ୍କାରଟି ବହୁତ ଉତ୍ସାହିତ କରିଦିଏ, କିନ୍ତୁ ପୁରସ୍କାରଟା କେବେ ବି ମୁଣ୍ଡରେ ନଥାଏ। ପ୍ରୋଜେକ୍ଟ ଆସୁଛି ବାବୁସାନଙ୍କୁ କେଉଁ ଫିଲ୍ମରେ ଦର୍ଶକ ପୁଣି ଦେଖିବେ? ଆସୁଛି ଆଗକୁ ଭଲ ଭଲ ପ୍ରୋଜେକ୍ଟ ଆସୁଛି, ସବୁ ଲାଇନ୍ଡ ଅପ୍ ହେଇକି ଅଛି ଏବଂ ଜଲ୍ଦି ଆନାଉନ୍ସ କରିବି। ଯେଉଁ ଯଦି କହିବା 3 ବର୍ଷ ହେଲା ଘୋଷଣା ହୋଇପାରୁନଥିଲା, ଏକା ସାଙ୍ଗରେ 3 ବର୍ଷର ଘୋଷଣା ହୋଇଛି, ଯେଉଁ ପୁରସ୍କାର ପାଇବେ ଅନେକ ଅଭିନେତା ଅଭିନେତ୍ରୀଠୁ ଆରମ୍ଭ କରିକି ବେଷ୍ଟ ଡାଇରେକ୍ଟର ଅଛି, ବେଷ୍ଟ ପ୍ରଡ୍ୟୁସର ଅଛି, ସମସ୍ତଙ୍କୁ ବର୍ତ୍ତମାନ ସମ୍ମାନିତ କରାଯିବ, କେତେ ଖୁସି ଅଛନ୍ତି? କୋଭିଡ଼ ପାଇଁ ଯେଉଁ ବନ୍ଦ ହୋଇଯାଇଥିଲା ଏବେ ଘୋଷଣା ହୋଇଛି ପୁଣି ଆଉ ଥରେ ଲାଇନ୍ ଅପ୍ ହୋଇକି ଆଉ ଥରେ ଆୱାର୍ଡ ଆରମ୍ଭ ହୋଇଛି। ବହୁତ ଉତ୍ସାହିତ ଥିବେ ସବୁ କଳାକାର ଟେକ୍ନିସିଆନ୍ ମାନେ, ତ ଆଉ ଥରେ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଇବି ଏବଂ ବହୁତ ଖୁସି ଅଛି ଆମ ଫିଲ୍ମ ପାଇଁ, ବହୁତ ଖୁସି ଅଛି। ଦମନ ପାଇଁ ଯଦି କହିବା ଆପଣଙ୍କୁ ଯେମିତି ସମ୍ମାନିତ କରାଯାଉଛି, ଅନ୍ୟମାନଙ୍କୁ ମଧ୍ୟ ଯେଉଁ ରହିଛନ୍ତି ମେମ୍ବର ସେମାନଙ୍କୁ ମଧ୍ୟ ବିଭିନ୍ନ ବର୍ଗରେ ସମ୍ମାନିତ କରାଯାଉଛି, କ'ଣ କହିବେ? ଏଇ ଯେଉଁ ଟିମ୍ ମେମ୍ବର କାମ କରିଥିଲେ ସେହି ସମୟରେ ବର୍ତ୍ତମାନ ସେମାନଙ୍କୁ ସମ୍ମାନିତ କରାଯିବ, ଆମେ ସମସ୍ତେ ଜାଣିଛୁ ପୁରସ୍କାର ଯେତେବେଳେ ଜଣଙ୍କୁ ମିଳେ, ଯାହାକୁ ବି ମିଳେ, କାମ କରିବାର ପ୍ରେରଣା ଆହୁରି ଯୋଗାଇ ଦିଏ, ଗୋଟେ ବୁଷ୍ଟର ଭଳିଆ କାମ କରେ। ଦମନଟା ଆକ୍ଚୁଆଲି ଗୋଟେ କଲେକ୍ଟିଭ୍ ଟିମ୍ ଏଫର୍ଟରେ ହେଇଥିଲା, ଆମ ନିର୍ଦ୍ଦେଶକଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଦେବୀ ଭାଇ, ବିଶାଲ ଭାଇ, ଆମ ଡିଓପି ପ୍ରତାପ ଭାଇ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଗୌରବ ଆନନ୍ଦ ଯିଏ ଗୀତ କରିଛନ୍ତି ତାଙ୍କର ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଏବଂ ପୁରସ୍କାର ଯାହାକୁ ବି ମିଳୁ ସେଇ ପୁରସ୍କାରଟା ଏଣ୍ଟାୟାର ଟିମ୍କୁ ଯାଉଛି। ତ ମୁଁ କେବଳ ଦମନ ପାଇଁ ନୁହେଁ, ଯେଉଁ ଯେଉଁମାନେ ବି ପୁରସ୍କାର ପାଉଛନ୍ତି ସମ୍ମାନିତ ହେଉଛନ୍ତି ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଇବି ଏବଂ ଦମନ ପଛରେ ସମଗ୍ର ଓଡ଼ିଶାବାସୀଙ୍କର ବହୁତ ବଡ଼ ହାତ ଥିଲା, ଯେ ଗୋଟେ ପୁରା ଅଫ୍ ବିଟ୍ ସିନେମାକୁ, ଗୋଟେ ଭିନ୍ନ ଧାରାର ସିନେମାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି। ଅଭିନେତା ହିସାବରେ କ'ଣ କହିବେ, ଓଡ଼ିଆ ଫିଲ୍ମକୁ ଆଉ କ'ଣ କରିବାର ଅଛି ଯାହାଫଳରେ ପୁଣି ଥରେ ଯେଉଁ ପୁରୁଣା ଦର୍ଶକମାନେ ଥିଲେ ଯେଉଁମାନେ ଟିକିଏ ଫିଲ୍ମରୁ ମୁହଁ ଫେରାଇ ଦେଇଛନ୍ତି, ଯେମିତି ଦମନରେ ସମସ୍ତେ ମୁଁ ଆସିକି ଫିଲ୍ମରେ ଦେଖୁଥିଲେ, ନିଜେ ଫିଲ୍ମ ଟିକେଟ୍ କାଟିକି ଦେଖୁଥିଲେ, କ'ଣ କଲେ ପୁଣି ଥରେ ଦର୍ଶକ ଫେରିପାରିବେ ବୋଲି ଭାବୁଛନ୍ତି? ମୁଁ ସବୁବେଳେ କହିଆସିଛି ଯେ ମୁଁ କେବେ ବି ଉପଦେଶ ଦିଏନି, ଅଭିନେତା ହିସାବରେ ମୋ କାମ କେବଳ ଅଭିନୟ କରିବା, ମୋ କାମ ମାଧ୍ୟମରେ ପ୍ରୟାସ ସବୁବେଳେ ଜାରି ରଖିଆସିଛି, ମୁଁ ଚୁପଚାପ ମୁଁ କାମ କରିବି କେବଳ। ଅନ୍ୟମାନଙ୍କୁ କ'ଣ କହିବେ, କ'ଣ? ମୁଁ କେବେ ବି ଉପଦେଶ ଦିଏ ନାହିଁ, ଆଇ ଡୁ ମାଇ ଜବ୍ ସାଇଲେଣ୍ଟଲି, ଦାଟ୍ସ ଇଟ୍। କେତେ ଖୁସି ଅଛନ୍ତି, ଶ୍ରେୟ କାହାକୁ ଦେବେ, ଏ ଟିମ୍ ଛଡ଼ା ଆଉ କାହାକୁ ଶ୍ରେୟ ଦେବେ? ପୁରା ଟିମ୍କୁ ଆପଣ ଶ୍ରେୟ ଦେଇସାରିଛନ୍ତି। ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲି, ଅଳ୍ପ ଟିକେ ଶ୍ରେୟ ନିଜେ ନେଇଯିବି।
ଶୁଣୁଥିଲେ ବାବୁସାନ ମହାନ୍ତି ଥିଲେ ଫିଲ୍ମ ଦମନ ପାଇଁ ତାଙ୍କୁ ବର୍ତ୍ତମାନ ପୁରସ୍କୃତ କରାଯାଇଛି ଏବଂ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ତାଙ୍କ ନାଁ ସାମ୍ନାକୁ ଆସିଛି ଏବଂ ସେ ଗୋଟିଏ କଥା କହିଲେ କି ଉପଦେଶ ଦେବିନି କାମ କରିବି ଏବେ ଯେମିତି କାମ କରୁଛି ଆଗକୁ ମଧ୍ୟ ଭଲ କାମ କରିବି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଶତ୍ରୁପା ସାମନ୍ତରାୟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।